କେତେ ଦିନ ଧର ପଦାକୁ ଆସେ ଗୋଟେ ଧର ମା ହେଇ ସାରିଲା ପରେ ପଦାକୁ ଆସିବ ତା ପୂର୍ବରୁ ଆସିବା କଥା ନୁହଁ। ଆଜିକାଲି ବୋହୂ ମାନେ କଣ କରୁଛନ୍ତି ସିଏ ଆଉ ରହୁନାହାନ୍ତି। ମାନେ ସେ କରୁଛନ୍ତି କଣ? ସିଏ କରୁଛନ୍ତି କଣ ଗାଧୁଆ ତୁଠକୁ ଯାଇ ଥାଳିଆ ଟା ବେକରେ ବାନ୍ଧି ଦେଇ ତାରେ ନଈ ବନ୍ଧରେ ଉପରେ ଯିଏ ଥାଆନ୍ତି ଘରକୁ ଆଇଲେ ଦେଢଶୁର କିଏ ମାମୁଁ କିଏ ଦାଦା କିଏ ଖୁଡି କିଏ ନଈ କୂଳେ ଆଉ କେହି ନାହିଁ କାହାର ସବୁ ସମାନ। ନଈରୁ ସିଆଡୁ ବାହାରକୁ ଆଇଲା ପରେ ସମସ୍ତେ ସମାନ। ଇଏ ହବ ସିଏ ହବ ସିଏ ଏବେ ତ ମୋବାଇଲ ଯୁଗ ହେଲାଣି ଯେ ଖଣ୍ଡେ ଖଣ୍ଡେ ମାଉସୀ ଧରିକି ଶୁଣ ମାଉସୀ ରହିଥାଉ ଦେଖ ସେ ଦେଶ ଏତେ ମୋବାଇଲ ଉନ୍ନତି ସବୁ କରୁଛି ମାଉସୀ ଦେଶ ଏତେ ଉନ୍ନତି କରୁଛି ବୁଲେଟ ଟ୍ରେନ ବାହାରୁଛି କେତେ କଣ ସବୁ ଫ୍ଲାଇଟ ଉଡାଜାହାଜ ବାହାରିଲାଣି ତମର ନଈକି କାଇଁ ଗାଧେଇ ଯାଉଛ ତମେ ଗୋଟେ କମ୍ପ୍ଲେନ ଲେଖିକି ଦଉନ ତମ ଗାଁରେ ଗୋଟେ ସୁଇମିଂ ପୁଲ କରିବ ପହଁରିବ ଏଠି। କିଏ କରିବ ବା ମୋହନ ଚରଣ ମାଝୀ ନୂଆ ସରକାର କରିବ ଏତେ ଟଙ୍କା ଖର୍ଚ୍ଚ କରିକି ବୁଲେଟ ଟ୍ରେନ ବାହାର କରି ତମ ଗାଁରେ ଗୋଟେ ସୁଇମିଂ ପୁଲ କରିପାରିବନି। ଦେଇନାହିଁ ସିଏ ଆମ ପାଇଁ ଗୋଟେ କଣ କରିଦବ ଲାଟିନ କୋଉଠି ଯାଉଛ ନୁହଁ କି ନଈଟା କୋଉଠି ନଈକି ବନ୍ଧରେ ଉପରେ ଗୋଡ ପକେଇଲେ ଆମେ ଖସିକି ତଳେ ମାନେ ଗାଧା ମାଝି ଗାଧେଇ ପାଧେଇ ଆସିବ ଏକାଥରେ। ହଁ। ନା ନା ଆଉ ଗୋଟେ କଥା ସେ ପପୁ ପମ୍ପମ ଯୋଉ କମେଡିଆନ ନୁହଁ ସିଏ କହିଥିଲା ନଈ କୂଳ ଯୋଉ ନଈ ବନ୍ଧକୁ ଝାଡା ଯିବାଟା ଗୋଟେ ମଜା ଅଲଗା ସୁଲସୁଲିଆ ପବନ ଘାସ ଟିକେ ସବୁ ବାଜୁ ସୁଲୁ ସୁଲୁ ହଉଥିବ ସିଏ ତାର ଅଲଗା ଆଉ ଲାଟିନ ମଜା ନାହିଁ। ଲାଟିନରେ ବସିଲେ ଗନ୍ଧ ଲାଟିନରେ ବସିଲେ ଯୋଉ ତଳକୁ ଯାଉନି ନା ସେଟା ପୁଣି ଗନ୍ଧ ହଉନଥିବ। ସେଟା ଗନ୍ଧ ସାରା ଲାଟିନରେ ପଶୁନେ ଆମେ ଆମ ଲାଟିନରେ ଖାଉଛନ୍ତି ପଶିବାର କେମିତି କଣ? ଅଭ୍ୟାସ ନାହିଁ ଲୋକ ଆମର ନଈକି ଯିବାର ଅଭ୍ୟାସ ଆମର। ଲୋକ ଖାଉଛନ୍ତି କେମିତି? କିଏ ଜାଣି କଣ କରୁଛନ୍ତି ମୁଁ ସେ କଟକ ଗାଁକୁ ଗଲେ ମୁଁ ଲୁଗା ଦେଇକି ସେ କଟକ ଗାଁରୁ ଆସିବା ଯାକେ ମୁଁ ସେଇଠି ମାଉସୀ ତମର ଥାଇରଏଡ ପାଇଁ ପିଲାମାନେ ସମସ୍ତେ କମ୍ପ୍ଲେନ କରୁଛନ୍ତି ମାଉସୀର ଏତେ କିଛି କରୁଛ ଭିଡିଓ କରୁଛ ପଇସା ପାଉଛ ମାଉସୀର ଥାଇରଏଡ ଭଲ କରିପାରୁନ କିନ୍ତୁ ମାଉସୀ ସେମାନେ କେହି ଜାଣିନାହାନ୍ତି ଆମର ପଇସା ମିଳୁନାହିଁ ତାପରେ ଯିଏ ଜଣେ ତ କହିଲେ ଚାଲ ଅପରେସନ କରିବେ ଫ୍ରିରେ ସବୁ ଭଲ ମନ୍ଦ କରିବେ ତମେ ରାଜି ହେଲାଣି କହିଲେ ମୋ ଭାଇ ଯୋଉଠି ଯାହା ଘଣ୍ଟିକା ତାରିଖ ଥୋଇଦବ ପଦାକୁ ମୁଁ ଘଣ୍ଟିକା ନଗେଇଲା ବେଳକୁ ମୁଁ ଆଉ ସେତେବେଳକୁ ନଥେଇବି। ନା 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 ମୁଁ କିଛି ଏଇଆ ହବନି ଡର କିଛି ହବନି ଅପରେସନ ମାଉସୀ। ହେଲେ କିଛି ହୁଏନି। ମତେ ହଜିବାରୁ ଡର ମାଡେ। ସିଏ କଣ କରିବେ ଜାଣିଛ ନା ଗୋଟେ ବଧିରା ଇଞ୍ଜେକ୍ସନ ଅଛି ବ୍ଲଡ ପ୍ରେସର ହାଇ ନାଇଁ ହେଇଯିବ ନାଇଁ ସେ ଗୋଟେ ବଧିରା ଡର ଇଞ୍ଜେକ୍ସନ ମାଡେ ଅଛି ଆଉ ହେଲା ଏଇଠିକି ଦବ ଏଇଠିକି ନା ମୁଁ ଯେତେ ଡରିଲେ ମୋ ବ୍ଲଡ ପ୍ରେସର ହାଇ ହବନି ଆଉ ପ୍ରେସର ମୋର ନାହିଁ ବୋଧେ ଆଉ ମୁଁ ଜାଣିବାକୁ ପ୍ରେସର ବଞ୍ଚିଛ ଥିଲେ କେମିତି? ସିନା ହାଇ ହଏ ପ୍ରେସର ଟା ନାହିଁ ମୋର ମୁଁ ଜାଣିବାକୁ ଆଉ ମାନେ ମୁଁ ଗଲି ଅପରେସନ ହବାକୁ ଟିମର ଅପରେସନ ହବାକୁ ମୁଁ ଯେତେ ଡରି ତାର ପ୍ରେସର ବାହାରି ପଡନ୍ତି ସେ ଫେରିକି ଯାଆନ୍ତି ମୋର ବାହାରିଲା ନାହିଁ ମୁଁ କହିଲି ମୋର ବାହାରି ଟ୍ରିକ୍ ସେଇଟା ଭଲ ଥିଲା ମାଉସୀ ମୁଁ ଦେଖିଥିଲି ମାଉସୀ ଗୋଟେ ଶୁଣ ହଁ ବଢିଆ ମାଉସୀ ଥିଲା ତମେ କହିଥିଲ ବୋଧେ ଗୋରା ହେବାର ଟ୍ରିକ୍ କଣ କେମିତି ଗୋରା ସିଏ ଗୋଟେ ହୁଅନ୍ତି ରଙ୍ଗ କଣ ଅଛନ୍ତି ମାରି ଦଉଛନ୍ତି କଳା ଲୋକ ବି ଧଳା ହେଇଯାଉଛି। ସେଇଟା କେମିତି କହୁନ କେମିତି ଆମ ହଉଛି? ପାଖରେ ଅଛନ୍ତି କଳା ଲୋକ ବହୁତ ମନ ଦୁଃଖ କରନ୍ତି ଗୋରା ହବା ପାଇଁ କାହିଁକି ବା କି ବାହାରିଛି ବା ତାଙ୍କୁ କହିଦଉନ କି କ୍ରିମ ମୁଁ କହିଦଉନ ହେଇ ଜାଣିନି କ୍ୟାମେରା ନା କ୍ୟାମେରା ସିନା ବନ୍ଦ ମୁଁ କରିଦିଅ ଜାଣିଲେ କଣ ଅଛି ତମକୁ ସେ ଲୋକଙ୍କୁ କହିଦଉନ ଗୋଟେ କି କ୍ରିମ ସେ ଲଗେଇବେ ଗୋରା ହେବେ କେବେ ଜାଣିପାରୁନାହାନ୍ତି କ୍ରିମ ଟା କିଏ ନା କ୍ରିମ ନାଁ ଟା ଜାଣିନ କେମିତି ତାମାନେ ଦେଖାଯାଏ ସେ କେମିତି ଝିଅ ଅଛି ନା ପୁଅ ଅଛି? ମୁଁ କ୍ରିମ ଦେଖିନାହିଁ କହିବି କେମିତି ଫେର ଲଭଲି ଲଗେଇଲେ ଗୋରା ହୁଅନ୍ତିନି ଲଗାନ୍ତି ସମେତ ବୁଢୀ ଏ ନା ସମେତ ନା ଲଗେଇଲେ ମୁଁ ସେ ରଙ୍ଗ ତାଙ୍କର ଲଗେଇବା ଟେ ଅଲଗା ଟିକେ ଅଛି ରଙ୍ଗ ତାଙ୍କର ପାଇଁ ସେମାନେ ଅଲଗା ରଙ୍ଗ ଲଗେଇ ସବୁ ଗୋରା ହଉଛନ୍ତି। ରଙ୍ଗ ମତେ ମାଇଲେ ଧଳା ଲାଗୁଛି ସେଇ ରଙ୍ଗ କାନ୍ଥ ଲାଗିଲେ ରଙ୍ଗା ହେଲା ରଙ୍ଗ ଲଗେଇ ଦଉଛନ୍ତି। ନାଇଁ କାନ୍ଥ ରଙ୍ଗ ନୁହଁ ତାଙ୍କ ପାଇଁ ସରକାର ଗୋଟେ କ୍ରିମ ବାହାର କରିଛି ରଙ୍ଗ ସ୍ୱତନ୍ତ୍ର କେତେ ରଙ୍ଗ ସରକାର କାଇଁ ବାହାର ଏତେ କଳା? କରିଛି ସେ ତ ଏବେ ଆସିଲେ ନା ସେ ଲଗେଇ ଲଗେଇ ଗୋରା ହେଇଯିବେନି କିଏ ମୋହନ ମାଝି ହଁ ମୋହନ ମାଝି କଳା ଗୋରା ହେଇଯିବ ମତେ ସେ ଏବେ ପଇସା ପାଇନଥିଲା କଳା ହେଇଥିଲା ଗାଲ ଏବେ ଫୁଲିକି ପଇସା ରଖିଛି। ପାଇଲା ସିଏ ମୁଁ କହିଲି ମୋହନ ତା ମାଝିର ରଙ୍ଗ ଏଠି ବଦଳିଯିବ ଆଉଛି ଯୋଉ ଇଏ ସେ ରାଷ୍ଟ୍ରପତି ବା ହଁ ସିଏ କଳା ନଥିଲା ହଁ ହଁ ସିଏ ଏବେ ଧଳା ହେଇଗଲା ହଁ ତା ରଙ୍ଗ ବଦଳିଗଲାଣି ମୁର୍ମୁର ସେ ସବୁବେଳେ ମେକଅପରେ ରହୁଛନ୍ତି ନା ସେ ଗୋରା ସିଏ ହେଇଯିବେ ପୁରା ବହୁତ ଆଲୁରା ଦଉଥିଲା ମାଉସୀ ଶୁଣ ଗୋଟାଏ ମେକଅପ ମ୍ୟାନ ଆସିବ ସେପାରେଟ ତମ ପାଖରେ ରହିବ କାହିଁକି ବା ତମେ ଝାଡା ଗଲେ ସେ ତମ ମୁହଁରେ କ୍ରିମ ଲଗେଇଦବ ଗାଧେଇ ଗଲେ କ୍ରିମ ଲଗେଇଦବ ଗାଈ ଫିଟି ନାଇଁ ଗାଈ ଘରକୁ ଆଇଲା ଘରକୁ ଆଇଲା ଗାଈ ଫିଟି ନେଇ ଗାଈ ଘରକୁ ଆଇଲା ବାନ୍ଧେ ତା ଦଉଡି ନେଇକି ବାନ୍ଧେ ଆଜିକାଲି ବୋହୂ ମାନେ ଗାଈ ଗୋରୁ ବିଷୟରେ ଜାଣିନାହାନ୍ତି ନା ସେ ଗାଈ ଗୋରୁ ବିଷୟରେ ଜାଣିନାହାନ୍ତି ସିରିଏଲ ବିଷୟରେ ଜାଣିଛନ୍ତି ସିରିଏଲ ବିଷୟରେ ଖାଲି ଯା ଭିଡିଓ ଫଟୋରେ ଦେଖୁଛନ୍ତି ଗାଈ ଗୋରୁ ସବୁ କେମିତି ବନ୍ଧା ହଉଛି ଶୁଣୁଛନ୍ତି କାନରେ କିନ୍ତୁ ଜାଣିନାହାନ୍ତି ଷ୍ଟୋରି ଏତ ପ୍ରବଳ କଷ୍ଟ ନୁହଁ ବୋହୂ ମାନଙ୍କୁ ଗୋଟେ ଚା କରିବାକୁ କହିଲେ ବୋହୂ କହିବ ଆମ ସିରିଏଲ ଡରିଯାଉଛି ବୁଢୀ କହୁଛି ଚା କରିବାକୁ କୋଉ ସିରିଏଲ ଟା ଭଲ ଲାଗେ କହିଲ ବେଶୀ ମତେ କୋଉ ସିରିଏଲ ଭଲ ଲାଗେନି କାହିଁକି ଭଲ ଲାଗେନି କୋଉ ନାଇଁ ସିରିଏଲ ଗୋଟେ କାରଣ ଥିବ ନା ମୁଁ ଏଇଥିପାଇଁ ସିରିଏଲ ଦେଖେନି ମୁଁ ଏଇଥିପାଇଁ ସିରିଏଲ ଦେଖେ ସେ ମରିକି ବଞ୍ଚୁଛନ୍ତି ପୁଣି ମରିକି ବଞ୍ଚିକି ରୋଲ କରୁଛନ୍ତି ସେଥିରେ
ମୁଁ ସେଇ ଯୋଉ ସିରିଏଲ ମୁଁ ଅନସା କରେ ମତେ ଭାରି ଚିଡି ଲାଗେ ଯେ ସିରିଏଲ ସୁଟ ଘର ଭଙ୍ଗା ସିରିଏଲ ଗୁଡାକ ଦେଖିକି ତ ଘର ଦ୍ୱାର ସବୁ ଘର ସବୁ ହଁ। ଆଉ ଯୋଉ ଆମ ଗାଁରେ ଜଣେ ସିରିଏଲ ଦେଇ ତାର ଗୋଟେ ଘର ଏମିତି ଭାଙ୍ଗିଛି ଦୀପାଳ ହେଇଯାଇଛି। ନା ସେମିତି ଭାଙ୍ଗା ନା ଘରଟା ତମେ ଘର ଗୋଟେ ଫ୍ୟାମିଲି ଘର ତମେ ଜଏଣ୍ଟ ଫ୍ୟାମିଲି ଅଛ ସାଙ୍ଗ ହେଇକିନା ସିରିଏଲ ଦେଖିଲେ ତମେ ଘର ଫାଙ୍କ ଫାଙ୍କ ହେଇଯିବ। ଯେମିତି କହୁଥିଲି ଗୋଟେ ଷ୍ଟୋରି ଯୋଉ ସେ ଶାଶୁ କଣ କରିବ ମୁଢି ଖାଇକି ସୁ କରିଦବ ସବୁବେଳେ ପଡିବ ଓଳା ତା ବୋଉ ଓଳେଇବ ତାପରେ କହିବ ଚା କରିକି ଆଣିଛି କି ଚାହା ତୁ କରୁଛୁ ଥୁ ତାପରେ ଓଳା ତାପରେ ଦେଲା ଧରିକି ମୋ ଗୋଟେ ମାଇଲା ବୋଉ ଭଲ। ଯଦି ଯେମିତି କହିଲ ଗୋଟେ ଚା କର ଚା ନ କଲା ତାହେଲେ ଏ ସବୁ ଗୋଟେ କଣ କରିବା ବାହାର କରିଦବା ଘରୁ ବାହାର କରିବା ହବ ଆଉ କେମିତି କଣ କରିବା? ଘରକୁ ବୋଉ ଗୋଟେ କରିବା କେତେ କଷ୍ଟ ବାହା କରିଦବା ଗୋଟାଏ ମିନିଟ ବାହା କରିଦବ ପୁଣି ଖୋଜି ଖୋଜି କେତେ କେତେ ଝିଅ ବୁଲୁଛନ୍ତି କୋଉଠି ବୁଲୁଛନ୍ତି କୋଉଠି ବୁଲୁଛନ୍ତି ଗୋଟେ ଧରି ଆଣିପାରିବ ଧରି ଆଣି କଣ କରିବା ନାଇଁ ଆଣିପାରିବ ଧରିକିନା ଚାଲ ଦେଖିବା ଗୋଟେ ବାହାଘର ଖୋଜି 2 ବର୍ଷ ହେଲା ମୋ ମୁଣ୍ଡ ଚନ୍ଦା ହେଲାଣି ଚନ୍ଦା କୋଉଠି ଏତେ ଚୁଟି ଅଛି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି ଖୋଜି ଖୋଜି।